ବ୍ରହ୍ମାଣ୍ଡ ଆରମ୍ଭ କେମିତି ହେଇଥିଲା ଏହି ପ୍ରଶ୍ନଟି ମଣିଷ ମନକୁ ଯୁଗ ଯୁଗ ଧରି ଆନ୍ଦୋଳିତ କରି ଆସିଛି। ବିଜ୍ଞାନ କୁହେ ବିଗ୍ ବ୍ୟାଙ୍ଗ, କିନ୍ତୁ ବିଶ୍ୱର ବିଭିନ୍ନ ଧର୍ମ ଏହାକୁ ନିଜ ନିଜ ଶୈଳୀରେ ବର୍ଣ୍ଣନା କରିଛନ୍ତି। ଆମେ ଜାଣିବା ବିଶ୍ୱର କିଛିଟି ପ୍ରମୁଖ ଧର୍ମ ଅନୁସାରେ ସୃଷ୍ଟିର ରଚନା କିପରି ହେଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ବିଷ୍ଣୁ ଜଗ ନିଦ୍ରାରେ ଥିବା ବେଳେ ତାଙ୍କ ନାଭିରୁ ଗୋଟେ ପଦ୍ମ ଫୁଲଟେ ବାହାରିଲା ଏବଂ ସେଥିରୁ ଭଗବାନ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ଗ୍ରହ ନକ୍ଷତ୍ର ଓ ଜୀବଜଗତ ସୃଷ୍ଟି ହେଲା। ଏଠାରେ କଳ୍ପ ଓ ଯୁଗର ଅବଧାରଣା ଅଛି। ସୃଷ୍ଟି ହୁଏ ଏବଂ ଶେଷରେ ବିନାଶ ହୁଏ। ଇସଲାମ ଧର୍ମ ଅନୁସାରେ ଆଲ୍ଲାହ ନିଜ ଇଚ୍ଛା ଶକ୍ତିରେ ବ୍ରହ୍ମାଣ୍ଡକୁ ଗଢ଼ିଛନ୍ତି। କୁରାନ ଅନୁସାରେ ସେ କହିଲେ କୁନ୍ ଅର୍ଥାତ୍ ହେଇଯା ଏବଂ ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା। ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଈଶ୍ୱର 6 ଦିନ ଧରି ବ୍ରହ୍ମାଣ୍ଡକୁ ଗଢ଼ିଲେ। ପ୍ରଥମ ଦିନ ଆଲୋକ, ଦ୍ୱିତୀୟ ଦିନ ଆକାଶ, ତୃତୀୟ ଦିନ ଶୁଖିଲା ଭୂମି ଓ ଗଛ, ଚତୁର୍ଥ ଦିନ ସୂର୍ଯ୍ୟ ଚନ୍ଦ୍ର ତାରା, ପଞ୍ଚମ ଦିନ ପକ୍ଷୀ ଓ ଜଳଚର, ଷଷ୍ଠ ଦିନ ପଶୁ ଓ ମଣିଷ, ସପ୍ତମ ଦିନରେ ଈଶ୍ୱର ବିଶ୍ରାମ ନେଲେ। ଶିଖ ଧର୍ମ ଅନୁସାରେ ସୃଷ୍ଟି ପୂର୍ବରୁ କୋଟି କୋଟି ବର୍ଷ କେବଳ ଅନ୍ଧକାର ଥିଲା। ସେତେବେଳେ କେବଳ ହୁକୁମ ଥିଲା, ମାନେ ଈଶ୍ୱରଙ୍କ ଆଜ୍ଞା ଥିଲା। ଗୁରୁ ନାନକ ଦେବ କହିଛନ୍ତି ଈଶ୍ୱର କେବେ ସୃଷ୍ଟି କଲେ ତାହା କେବଳ ସେ ହିଁ ଜାଣନ୍ତି, କୌଣସି ପଣ୍ଡିତ ବା କାଜୀ ନୁହଁ। ବୌଦ୍ଧ ଧର୍ମ ଅନୁସାରେ କୌଣସି ସୃଷ୍ଟିକର୍ତ୍ତା ଭଗବାନଙ୍କ ଅବଧାରଣ ନାହିଁ। ବ୍ରହ୍ମାଣ୍ଡ ଏକ ପ୍ରାକୃତିକ ନିୟମ ଅନୁସାରେ ଚାଲେ। ଏହା ଡିପେଣ୍ଡେଣ୍ଟ ଅରିଜିନେସନ ଉପରେ ଆଧାରିତ। ସବୁକିଛି ପୂର୍ବ କାରଣରୁ ସୃଷ୍ଟି ହୁଏ। ବ୍ରହ୍ମାଣ୍ଡର କୌଣସି ଆଦି ବା ଅନନ୍ତ ନାହିଁ। ଜୈନ ଧର୍ମ ଅନୁସାରେ ବ୍ରହ୍ମାଣ୍ଡ ହେଉଛି ଶାଶ୍ୱତ। ଏହି ବିଶ୍ୱକୁ କେହି ଗଢ଼ି ନାହାନ୍ତି। ଏହା ସବୁବେଳେ ଥିଲା, ଅଛି, ରହିବ। ଏହା 6ଟି ଦ୍ରବ୍ୟର ସମାହାର। କେବଳ ଏହାର ଅବସ୍ଥା ପରିବର୍ତ୍ତନ ହେଇଥାଏ। ଆପଣଙ୍କ ମତରେ ବ୍ରହ୍ମାଣ୍ଡ କିପରି ସୃଷ୍ଟି, ମତେ କମେଣ୍ଟରେ